ପାଣି ପାଇଁ ଡହଳ ବିକଳ ଏଠି ଜୀବନ। ଖରା ଯାଇ ବର୍ଷା ଆସିଲା ପରେ ମଧ୍ୟ ଜଳ କଷ୍ଟ ଲିଭୁ ନାହିଁ। ପାଣି ପାଇଁ ଏଠି ନୀତି ଚାଲେ ସଂଘର୍ଷ। କି ଖରା କି ବର୍ଷା, ବର୍ଷ ତମାମ ଏଠି ଦେଖାଦିଏ ଜଳ କଷ୍ଟ। କୋରାପୁଟ ଜିଲ୍ଲା ଜୟପୁରର ରାଙ୍ଗିଣୀଗୁଡ଼ାରେ ଗୋଟିଏ ମାତ୍ର ନଳକୂପ ଓ ଗୋଟିଏ କୂଅ ଖୋଳିଦେଇ ପ୍ରଶାସନ ହାତ ଟେକି ଦେଇଥିବା ବେଳେ ଏହାକୁ ମରାମତି କରିବାକୁ ଭୁଲିଯାଇଛି ପ୍ରଶାସନ। ଫଳରେ ଏହାର ଦଶା ଭୋଗୁଛନ୍ତି ରାଙ୍ଗିଣୀଗୁଡ଼ା ଗ୍ରାମବାସୀ। ଏହି ଗାଁରେ ପ୍ରାୟ 200ରୁ 250 ଲୋକ ବସବାସ କରୁଥିବା ବେଳେ ଗୋଟିଏ ମାତ୍ର ନଳକୂପ ଥିବାରୁ ସକାଳ ହେଲେ ହାଣ୍ଡି କୁଣ୍ଡି ଧରି ଲାଗେ ମହିଳାଙ୍କ ଲମ୍ବା ଲାଇନ। ଗୋଟେ ବୋରିଂ ଅଛେ, ଗୋଟେ ସ୍କୁଲ ବୋରିଂ ଅଛେ, ଦୁଇଟା ବୋରିଂ ଅଛେ। ଗୋଟେ ବୋରିଂ ପାଣି ବଲ୍ଟା ବାହାରେ ନାହିଁ, ଗୋଟେ ବୋରିଂ ବଲ୍ ପାଣି ବାହାରିଲାନି। ଆମେ ବେଶୀ ଅସୁବିଧା ଅଛୁ, ଖାଇବା ପାଇଁ ପାଣି ବେଶୀ ଜିଗାଟା ନା। ବୋଟ୍ ହେଲା ବେଲେ ମାତର ସବୁ ଲୋକ ଆଇବାଇ, ଏଟା ଦେବୁ ସେଟା ଦେବୁ, ତମର ଗାଁ କାହିଁଟା ଅସୁବିଧା ହେଲାନି କୁହା, ଆମେ ତମକେ ଦେବୁ, ଆମକେ ବୋଟ୍ ଦିଆ ବୋଲି କହିଲାନି। ବୋଟ୍ ଦେଲା ପଛେ କିଏ ଆମକେ କିଏ ପଚାରତ ନାହିଁ, ଆମର ଗାଁ କିଏ ପୁରତ ନାହିଁ, କାହାକେ କାହିଁଟା ଲଡ଼ା ବଲାଇନି ସିନା, ସେଟା କିଛି ଦେବତ ନାହିଁ। ଫିଆ ପଇସା ସେମିତି ଏକା ଜିଗାଟା ନା କରି ସେମିତି ପିଲୁନି, ଆର କେମିତି କରୁ ତା ବନ୍ଦ ଖେଲା ପାଖରେ ଖଦି ଖାଚା ଦୁହାଇଲୁନି। ସେପଟେ ଯଦି ନଳକୂପ କେବେ ଖରାପ ହୋଇଯାଏ ତାହେଲେ ତ କଥା ସରିଲା। ଫଳରେ ବାଧ୍ୟ ହୋଇ ଗାଁ ନିକଟରେ ଥିବା ଦୂଷିତ କୂଅର ପାଣି ପିଇବାକୁ ବାଧ୍ୟ ହୋଇଥାନ୍ତି ଗ୍ରାମବାସୀ। ବର୍ଷା ଦିନରେ ଏହି କୂଅ ପାଣି ପିଇ ଲୋକେ ନାନା ରୋଗରେ ଆକ୍ରାନ୍ତ ହେଉଛନ୍ତି, ଯାହାକୁ ନେଇ ସ୍ଥାନୀୟ ସରପଞ୍ଚ କହିଛନ୍ତି ଖୁବ୍ ଶୀଘ୍ର ସେମାନଙ୍କ ପାଇଁ ନଳକୂପ ଯୋଗାଇ ଦିଆଯିବ। ଦେଖି ସବୁ ଲୋକ ଗଲାଇନି, ଆଣିଦେବ ବୋଲାଇନି, ଆସତ ନାହିଁ ଯାଉ। ବର୍ତ୍ତମାନ ତ ମ୍ୟାଡ଼ାମ୍ ଆମର ବାମିଣି ଗାଁ ପଦମପୁର ଏଇଟା ଚାଲିଛି ମ୍ୟାଡ଼ାମ୍, ଆମେ ସେଇଠି ଆଉ ଗୋଟେ ନୂତନ ଟ୍ୟୁବ୍ ଲୋଡ଼୍ କରିକି ତାହିଁରେ ମୋଟର ବସେଇକିରି ଷ୍ଟାଣ୍ଡ ପୋଷ୍ଟ କୋଡ଼ କରିଦେଲେ ମ୍ୟାଡ଼ାମ୍ ସୁବିଧା ହେଇପାରିବ। ଏବେ ମ୍ୟାଡ଼ାମ୍ ଆକ୍ସନ୍ ପ୍ଲାନ୍ ରଖି ମାସେ 2 ମାସ ଭିତରେ ଗୋଟେ କରିଦେବୁ ଶିକ୍ଷା। ବିଶୁଦ୍ଧ ଜଳ ପାଇବା ତ ଦୂରର କଥା, ଜଳ ଟୋପାଏ ପାଇଁ ସଂଘର୍ଷ କରୁଛନ୍ତି ଗ୍ରାମବାସୀ। ତେବେ ସରପଞ୍ଚ ଦେଇଥିବା ପ୍ରତିଶ୍ରୁତି କେବେ ପାଳନ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଜୟପୁରରୁ କିରଣ ରଞ୍ଜନୀ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।